370 ଉଚ୍ଛେଦକୁ ପୁରିଲା ବର୍ଷେ। ଆଜିର ଦିନରେ ସମ୍ବିଧାନର ଅନୁଚ୍ଛେଦ 370କୁ କେନ୍ଦ୍ର ସରକାର ଉଚ୍ଛେଦ କରିଥିଲେ। 2019 ଅଗଷ୍ଟ 5 ତାରିଖରେ ଜମ୍ମୁ କାଶ୍ମୀରକୁ ସ୍ୱତନ୍ତ୍ର ମାନ୍ୟତା ପ୍ରଦାନକାରୀ ସମ୍ବିଧାନର ଅନୁଚ୍ଛେଦ 370କୁ କେନ୍ଦ୍ର ସରକାର ଉଚ୍ଛେଦ କରିଦେଇଥିଲେ, ଯାହା ଆଜିକୁ ବର୍ଷେ ପୁରିଲା। ଜମ୍ମୁ କାଶ୍ମୀର ପାଇଁ ଥିବା ସ୍ୱତନ୍ତ୍ର ସମ୍ବିଧାନ ଓ ଅନୁଚ୍ଛେଦ 35A ସମେତ ଅନ୍ୟ ସମସ୍ତ ନିୟମ ସ୍ୱତଃ ଉଚ୍ଛେଦ ହୋଇଯାଇଥିଲା। ସେହିପରି ଜମ୍ମୁ କାଶ୍ମୀରଠାରୁ ଲଦାଖକୁ ଭିନ୍ନ କରି 2 କେନ୍ଦ୍ରଶାସିତ ଅଞ୍ଚଳ ପ୍ରତିଷ୍ଠା କରାଯାଇଛି। ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଆଗତ କରିଥିବା ପ୍ରସ୍ତାବ ପାର୍ଲାମେଣ୍ଟରେ ଗୃହୀତ ହେବା ସହ ଭାରତର ଆତ୍ମାକୁ ଥରାଇ ଦେଇଥିବା ଦୀର୍ଘ 72 ପୁରୁଣା ସମସ୍ୟାର ସମାଧାନ ହୋଇଥିଲା। ଏହାକୁ ନେଇ ଅନେକ ବାଦବିବାଦ ଦେଖାଦେଇଥିଲା ସତ, କିନ୍ତୁ ସବୁକୁ ପଛରେ ପକାଇ ଶେଷରେ ସଫଳତା ହାସଲ କରିଥିଲେ ଭାରତବାସୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କ ଦ୍ୱିତୀୟ ପାଳି ଶାସନରେ ସବୁଠାରୁ ଦୁଃସାହସିକ ପଦକ୍ଷେପ କୁହାଯାଉଥିବା ଏହି ଐତିହାସିକ ପଦକ୍ଷେପକୁ ଭାଜପା ନେତୃତ୍ୱାଧୀନ ଏନ୍ଡିଏର ଅଂଶୀଦାର ଦଳଗୁଡ଼ିକ ସ୍ୱାଗତ କରି ଉତ୍ସବ ମନାଇଥିବା ବେଳେ କଂଗ୍ରେସ ସମେତ ବିରୋଧୀ ଦଳ ଏହା ବିରୋଧରେ ଠିଆ ହୋଇଥିଲେ। ତେବେ ଏହି ବର୍ଷ ପୂର୍ତ୍ତି ଅବସରରେ ବିକାଶର ଏକ ବର୍ଷ ବୋଲି କହିଛି ଗୃହ ମନ୍ତ୍ରଣାଳୟ। ଏହାରି ସହିତ ଗୃହ ମନ୍ତ୍ରଣାଳୟ ଏହି ବର୍ଷ ମଧ୍ୟରେ ହାସଲ କରାଯାଇଥିବା ଉପଲବ୍ଧିକୁ ମଧ୍ୟ ଦୋହରାଇଛନ୍ତି। 370 ଉଚ୍ଛେଦକୁ ଆଜିକୁ ବର୍ଷେ ପୁରୁଣା ହେଉଥିବା ବେଳେ ଶ୍ରୀନଗର ସମେତ କେତେକ ସ୍ଥାନରେ କର୍ଫ୍ୟୁ ଜାରି କରାଯାଇଛି। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।